ए दल रही विजेडी रही ବିଜେଡି ମର୍ଜ ହେଇଯିବ हाँ विजेडी मर्ज हो अधे कांग्रेस अधे बीजेपी ମାନେ ସାର୍ ଯେମିତି କହିଲେ ବିଜେଡି ଅଧା ପଳେଇବ କଂଗ୍ରେସ ହାତକୁ ଆଉ ଅଧା ପଳେଇବ ବିଜେପି ହାତକୁ। ଆପଣ ଦେଖନ୍ତୁ ମୁଁ ମାଳିକା କଥା କହୁଛି ଆପଣଙ୍କର ଯେ 2025 ମସିହା ମୁଁ ଦେଖେଇବି ଆପଣଙ୍କୁ ପ୍ରୁଫ୍ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 2025 ମସିହାରେ ଗୁରୁବାର ଶନି ଚଳିବ ଭାରତ ବର୍ଷରେ ଏକ ଶିଷ୍ଟତା ସରକାର ରହିବ ଜଣେ ସାଧୁ ସନ୍ଥ ଭଳି ବ୍ୟକ୍ତି ଭାରତର ଦାୟିତ୍ୱରେ ଥିବେ। ସେମାନେ ସିଧାସଳଖ କହୁଛନ୍ତି ମାଳିକା କଥା ଅନୁସାରେ ମାଳିକାକୁ ଯାହା ଗୁରୁତ୍ୱ ଦେଉଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅବ୍ୟାହତି ନେବେ ରାଜନୀତିରୁ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ହେବେ। ଯୋଗୀ ଯଦି ଦେଶରେ ପ୍ରଧାନମନ୍ତ୍ରୀ ହେବେ ତାହେଲେ ତ ବହୁତ କିଛି କରିପାରିବେ। हाँ जोगी कथा जो सार आप कहले से जन प्रतिष्ठित व्यक्ति जड़े ज्ञानी महानी गुणी जड़े आध्यात्मिकवादी व्यक्ति से भारत वर्षर शासन दायित्व नेले आप देखिए भारत वर्षर एक प्रतिष्ठित सरकार चलो एवं କେତେ ବର୍ଷ ପର୍ଯ୍ୟନ୍ତ ଚାଲିବ ଏଇଟା? ये आपंकर 2025 ରୁ 42